ନମସ୍କାର, ମୁଁ ସିପୁନ। ଇଚ୍ଛା ଥିଲେ ସଫଳତା ଆପେ ଆପେ ଆସେ। ଆମେ ଏମିତି ଏକ ଛାତ୍ରୀଙ୍କ କଥା କହିବୁ, ଯାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ଓ ପ୍ରେରଣା ମଧ୍ୟ। ବାପା ଡ୍ରାଇଭର, ମା ଗୃହିଣୀ ହେଇଥିଲେ ମଧ୍ୟ 2026 ଦଶମ ବୋର୍ଡ଼ ପରୀକ୍ଷାରେ ଏ1 ଗ୍ରେଡ୍ ରଖି ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି। 540 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ପାଠ ପଢ଼ିବାର ଶୈଳୀ, ଜୀବନ ଜୀବିକା କେମିତି, ତା ପଚାରି ବୁଝିବା। ଆମ ସହିତ ଅଛନ୍ତି ପ୍ରିୟଙ୍କା ମହାନ୍ତି। ନମସ୍କାର। ନମସ୍କାର। ଆପଣ 540 ମାର୍କ ରଖି ଏ1 ଗ୍ରେଡ୍ରେ ପାସ୍ କରିଛନ୍ତି, କେମିତି ଲାଗୁଛି? ଖୁସି ଲାଗୁଛି। ଆଗାମୀ ଦିନରେ ଆପଣ କ'ଣ ଅଛି, ଆପଣ କ'ଣ ପଢ଼ିବେ ବା କ'ଣ କରିବାର ଯୋଜନା ଅଛି? ପ୍ରଥମେ ତ ମୁଁ +2 କରିବି, ତାପରେ କିଛି ହାୟର ଏଜୁକେସନ୍, ମାନେ ମୁଁ ଭାବୁଛି ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଆଗକୁ ଆଶା ରଖିଛି। କେତେ ଘଣ୍ଟା ପରିଶ୍ରମ କରୁଥିଲେ? ସେମିତି ସମୟ ନୁହଁ, ଯେତେବେଳେ ଗୋଟେ ମଣିଷ ଇଣ୍ଟରେଷ୍ଟ ଥାଏ, ସେଥିରେ 5 ମିନିଟ୍ ପଢ଼ିବେ ଯାହା। ଯେତେବେଳେ ଇଣ୍ଟରେଷ୍ଟ ନାହିଁ, 5 ଘଣ୍ଟା ପଢ଼ିଲେ ବି ଲାଭ ନାହିଁ ତ। କେତେ ମାର୍କ, ମାନେ 540 ମାର୍କ ରଖିଛନ୍ତି, ଏ1 ଗ୍ରେଡ୍ରେ ପାସ୍ କରିଛନ୍ତି। ଆହୁରି ଆଶା ଥିଲା ନା ଏଥିରୁ କମ୍ ମାର୍କ ଆଶା ଥିଲା କି କେମିତି କ'ଣ କେମିତି ଥିଲା? ଆଶା ତ ଥିଲା, ଆଉ 558 ଆଶା ଥିଲା, କିନ୍ତୁ ଭାଗ୍ୟକୁ 540 ରହିଛି ଆଉ। ତଥାପି ଖୁସି ଅଛନ୍ତି? ହୁଁ। ଅ, ଅ, ବାପା ମାଙ୍କର ସପୋର୍ଟ କେମିତି ଥିଲା? ବେଶୀ ମା ସପୋର୍ଟ କରନ୍ତି, ତାପରେ ବାପା ବି ସପୋର୍ଟ କରନ୍ତି, ବହୁତ ଇନ୍ସପାୟାର କରୁଛନ୍ତି। ସ୍କୁଲ ସ୍କୁଲ ବହୁତ, ବହୁତ। ସ୍କୁଲ ଟିଚର ମାନଙ୍କର କେମିତି ସପୋର୍ଟ? ଫ୍ୟାମିଲି ଅପେକ୍ଷା ଟିଚର ମାନେ ବେଶୀ ଇନ୍ସପାୟାର କରୁଛନ୍ତି ବହୁତ ଥର। ଅନ୍ୟ ଯୋଉମାନେ ଆଗାମୀ ଦିନରେ ଦଶମ ପାସ୍ କରିବେ, ତାଙ୍କୁ ନେଇ କେମିତି କ'ଣ କହିବେ? ଜୀବନରେ ସବୁବେଳେ ମା ବାପାଙ୍କର, ମା ବାପା ଯାହା ଚାହାନ୍ତି ସେଇଆ ହିଁ କରିବା ଦରକାର। ନମ୍ବରଟା ତ କିଛି ନୁହେଁ, କିନ୍ତୁ ମା ବାପା ଯେତେବେଳେ ଚାହୁଁଛନ୍ତି ଯେ ଆମ ଛୁଆ ଭଲ ରଖୁ ବୋଲି, ତ ସମସ୍ତେ ଟିକେ ଚେଷ୍ଟା କରିବା କଥା। ସମସ୍ତେ ତ ଏମାନେ କରିବେନି କି ସମସ୍ତେ ଫେଲ୍ ହେବେନି କି ସମସ୍ତେ ଚାକିରି କରିବେନି ନା, କିନ୍ତୁ ନିଜ ଦ୍ୱାରା ଯୋଉଟା ଚେଷ୍ଟା କରିକି ଯେତେ ଯେତେ ଚେଷ୍ଟା କରିପାରିବ, ସେତେ ହିଁ ଭଲ। ଏଇ ହେଉଛନ୍ତି ସେଇ ମେଧାବୀ ଛାତ୍ରୀ, ଯିଏ ଆଗାମୀ ଦିନରେ ଚାର୍ଟାର୍ଡ ଆକାଉଣ୍ଟାନ୍ସ କରିବା ପାଇଁ ମନ ସ୍ଥିର କରିଛନ୍ତି। ଆପଣମାନଙ୍କର ସହଯୋଗ ରହିଲେ ସେ ଆଗାମୀ ଦିନରେ ଚାର୍ଟାର୍ଡ ଆକାଉଣ୍ଟାନ୍ସ ହେଇ ଆପଣଙ୍କ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ ବିକାଶର ସୂତ୍ରଧାର ପାଲଟିବେ। ଧନ୍ୟବାଦ, ନମସ୍କାର।